ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କଲ୍ୟାଣୋଲ୍ଲାସ ସୀମା କଲୟତୁ କୁଶଲମ କାଲମେଘାଭିରାମା କାଚିତ୍ ସାକେତ ଧାମା ଭବଗହନ ଗତି କ୍ଳାନ୍ତିହାରୀ ପ୍ରଣାମା ସୌନ୍ଦର୍ଯ୍ୟ ହ୍ରୀଣ କାମା ଦ୍ରୁତ ଜନକ ସୁତା ସାଦରା ପାଙ୍ଗଧାମା ଦିକ୍ଷୁ ପ୍ରଖ୍ୟାତ ଭୂମା ଦିବିଶଦ ଭିନୁତା ଦେବତା ରାମ ନାମା ଦିବ୍ୟାତ୍ମନ। ୟା ପୂର୍ବରୁ ଆମେ ଆଲୋଚନା କରୁଥିଲେ ଲଳନା ମଙ୍ଗଳ ଗୀତା, ବଙ୍ଗଳା ଭାଷାର, ବଙ୍ଗଳାର ଯେଉଁ ମହାଭାରତ ଲେଖା ହେଇଛି ତାର ଗୋଟେ ଟପିକ୍। ଏବେ ଆମେ ଆଲୋଚନା କରିବା ଭଗବାନ ରାମଙ୍କ କୃପାରୁ ଶ୍ରୀରାମଚରିତ ମାନସରେ ଲଳନା ମଙ୍ଗଳ ଗୀତା। ଦୁଇଟି ଛୋଟିଆ ଉଦାହରଣ ଏଥିପାଇଁ ନେବା, ନହେଲେ ବିଷୟ ବଡ଼ ବ୍ୟାପକ ବିଷୟ, ବିସ୍ତାରିତ ସିଏ ହେଇଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ସହିତ ଜନକପୁରୀରେ ମା ସୀତା, ଉର୍ମିଳା, ଶ୍ରୁତକୀର୍ତ୍ତି, ମାଣ୍ଡବୀଙ୍କ ବିବାହ ହେଇଗଲା। ବିବାହ ପରେ ବେଶ କିଛି ଦିନ ଏ ଚାରି ଭାଇ ଯାକ ଶ୍ୱଶୁର ଘରେ ରହିଲେ, ବଡ଼ ଆନନ୍ଦରେ ରହିଲେ। ଦଶରଥ ମହାରାଜ ବି ଖାଇ ପିଇକିରି ପୁରା ଆନନ୍ଦ ମନରେ ରହିଥିଲେ। ଗୋଟେ ଆନନ୍ଦର ଫଲ୍ଗୁ, ଆନନ୍ଦର ଧାରା, ଆନନ୍ଦର ସ୍ରୋତ ବେଶ କିଛି ଦିନ ପର୍ଯ୍ୟନ୍ତ ପ୍ରବହମାନ ହେଲେ ମିଥିଳାପୁରୀରେ, ଜନକପୁରୀରେ। ଆଉ ଦଶରଥ ମହାରାଜ ଚିନ୍ତା କଲେ ଯେ କେତେ ଦିନ ଆଉ ବନ୍ଧୁ ଘରେ ରହିବା, ଏବେ ଘରକୁ ଫେରିବା। ଯେତେବେଳେ ଘରକୁ ଯିବା ପାଇଁ ବାହାରୁଥାନ୍ତି ସେତେବେଳେ ଜନକ କହୁଥାନ୍ତି ଆଉ କିଛି ଦିନ ଅଟକି ଯାଆନ୍ତୁ। ପୁଣି ଯେତେବେଳେ ବାହାରୁଥାନ୍ତି ମା ସୁନୟନା କହୁଥାନ୍ତି ଆଉ କିଛି ଦିନ ଅଟକି ଯାଆନ୍ତୁ। ଆଉ ଦିନେ ଦଶରଥ ମହାରାଜ କହିଲେ ମୋର ରାଜ୍ୟ ଅଛି, ପ୍ରଜା ଅଛି, ମୁଁ ଚକ୍ରବର୍ତ୍ତୀ ରାଜା, ମୋର କିଛି ଦାୟିତ୍ୱ ଅଛି ପ୍ରଜାମାନଙ୍କ ପ୍ରତି, ମୋ ରାଣୀମାନେ ସବୁ ସେଠି ରହିଯାଇଛନ୍ତି, ତେଣୁ ଫେରିବାକୁ ପଡ଼ିବ। ତାପରେ ଆମ ଗୁରୁଦେବ ଆମ ପାଖରେ ରହିଗଲେଣି, ବିଶ୍ୱାମିତ୍ର ତାଙ୍କର ଜଙ୍ଗଲକୁ ଯିବେ, ସେ ତ ରହିବେନି ସବୁଦିନ ଲୋକାଳୟ ଭିତରେ, ତେଣୁ ଆପଣ ଆମକୁ ବିଦାୟ ଦିଅନ୍ତୁ। ଝିଅ ବିଦାୟ କେମିତି ହୁଅନ୍ତି, ବଡ଼ ଅନିର୍ବଚନୀୟ କଥା ରାମଚରିତ ମାନସରେ। ମା ସୁନୟନା ଝିଅମାନଙ୍କୁ ଧଇଲେ, କାନ୍ଦିଲେ, ଶାଶୁଘରକୁ ଛାଡୁଛନ୍ତି। ଶାଶୁଘରକୁ ଛାଡ଼ିଲା ବେଳକୁ ଉପଦେଶ କ'ଣ ଦିଆଯାଏ? ଆଗ କାଳରେ ସବୁ ଥିଲା, ଝିଅମାନେ ଯେତେବେଳେ ଯାଆନ୍ତି ଶାଶୁଘରକୁ ବାପାଙ୍କୁ, ମାଙ୍କୁ, ମାମୁଙ୍କୁ, ମଉସାଙ୍କୁ, ବନ୍ଧୁବାନ୍ଧବଙ୍କୁ ଧରି ବହୁତ କାନ୍ଦନ୍ତି। ଗୋଟେ କାନ୍ଦଣା ଲହରୀ ଗୀତ ମିଳୁଥିଲା, ତାକୁ ବସିକିରି ଝିଅମାନେ ସବୁ କାନ୍ଦନ୍ତି। ଆଜିକାଲି ସେ ଭଳିଆ ଆଉ ପ୍ରଥା ନାହିଁ, କାରଣ ଆଜିକାଲି ତ ଗାଡ଼ି ମଟର ସୁବିଧା ନଥିଲା। ଝିଅଟେ ଗଲେ ବହୁତ ଦିନ ପରେ ଦେଖା ହେଉଥିଲା, ବହୁତ ଦିନ ପରେ ସେ ବାପ ଘରକୁ ଆସୁଥିଲା, ଏଇଭଳିଆ ଥିଲା। ଆଜିକାଲି ତ ସାଙ୍ଗେ ସାଙ୍ଗେ ଫୋନ୍ ଉଠେଇଲେ ଗୋଟେ ମିନିଟ୍ ଭିତରେ ଯେତେ ଚାହିଁବ ସେତେ କଥାବାର୍ତ୍ତା ହେଇପାରିବ, ଗୋଟେ ସେକେଣ୍ଡ ଭିତରେ। ତେଣୁ ଆଜିକାଲି ଆଉ କାନ୍ଦୁନାହାନ୍ତି ପ୍ରାୟ କେହି। ଆଉ ଝିଅ କେତେବେଳେ ବିଦା କରୁଛନ୍ତି ମା ସୁନୟନା କ'ଣ କହିଲେ, ତାହା ହିଁ ଲଳନା ମଙ୍ଗଳ ଗୀତା। ଚାରିଜଣ ଝିଅଙ୍କୁ ଧରିଲେ, ଆଖିରୁ ଧାର ଧାର ହେଇ ଲୁହ ବହୁଛି, ଝିଅମାନେ ବି କାନ୍ଦୁଛନ୍ତି। ମମତାମୟୀ ମାଙ୍କୁ ଛାଡ଼ିକିରି ଶାଶୁ ଘରକୁ ଯିବେ, ଏଥିଯୋଗୁଁ ଝିଅମାନେ ବି କାନ୍ଦୁଛନ୍ତି। ବିରହର ବନ୍ୟ ପ୍ରଜ୍ୱଳିତ ହେଉଛି ହୃଦୟ ଭିତରେ। ସ୍ନେହମୟୀ ମା ଝିଅମାନଙ୍କୁ କହୁଛନ୍ତି, କହିଲେ ମା ମାନେ ତମେ ଶାଶୁ ଘରକୁ ଯାଉଛ, ଶାଶୁ ଘରେ କ'ଣ କରିବ? ପ୍ରଥମ କଥା କହୁଛନ୍ତି ଲଳନା ମଙ୍ଗଳ ଗୀତାର ପ୍ରଥମ ଉପଦେଶ, ଶାଶୁ ଶ୍ୱଶୁର ଗୁର ସେବା କରେ। ମା ସୁନୟନା କଲେ ପ୍ରଥମ ସେବା କାହାର କରିବ ଶାଶୁ ଘରେ? ଶାଶୁ। ସ୍ୱାମୀ କି ଏତେ ଭଲ ପାଉଛ, ଆରେ ସ୍ୱାମୀ କି ସଂସାରକୁ କିଏ ଆଣିଲା? ଏଇ ଶାଶୁ ଆଣିଛି। ଶ୍ୱଶୁର ପଛରେ ଶାଶୁ ଆଗ। କ'ଣ ପାଇଁ? ବାପା ମା ଉଭୟଙ୍କ ଭିତରେ ଗୋଟେ ପିଲାକୁ ଅଧିକ କିଏ ଜାଣିଛି? ବାପା ଜାଣିଛି ନା ମା ଜାଣିଛି? ମା ଜାଣିଛି। ବାପାର 9 ମାସ 10 ମାସ ଆଗରୁ ସେ ପିଲାକୁ ମା ତା କୁକ୍ଷିରେ ଧାରଣ କରିଛି, ଏଥିଯୋଗୁଁ ମା ଆଗ ଜାଣିଛି। ଏଥିଯୋଗୁଁ ଆମର କୁହାଯାଏ ପ୍ରଥମେ ମାତୃଦେବ ଭବ। ମା ହେଉଛି ସବୁଠୁ ବଡ଼ ଦେବତା, ମା ହେଉଛି ପ୍ରଥମ ଶିକ୍ଷକ। ମା ସୁନୟନା ପଣ୍ଡିତା ଥିଲେ, ବିଦୁଷୀ ଥିଲେ, ସେଥିଯୋଗୁଁ କହିଲେ ଝିଅମାନେ ଶାଶୁ ଶ୍ୱଶୁର ଗୁର ସେବା କରେ। ଶାଶୁଙ୍କର ସେବା କରିବ ପ୍ରଥମେ, ଦ୍ୱିତୀୟରେ ଶ୍ୱଶୁର, ଶାଶୁ ଶ୍ୱଶୁର। ସ୍ୱାମୀକି ତମେ ଯେତେ ଭଲ ପାଅ, କିନ୍ତୁ ତାର ସବୁଠୁ ବେଶୀ ଅଧିକାର ବାପାର ତା ପୁଅ ଉପରେ ଅଛି ନା ଆଉ, ମାର ତା ପୁଅ ଉପରେ ଅଛି ନା ଆଉ। ତମେ ମଝି ଜୀବନରେ ଆସିଛ, ସେ ମୂଳରୁ ଅଛନ୍ତି, ବହୁତ ଦୁଃଖ କଷ୍ଟ ସହିଛନ୍ତି ପିଲାଙ୍କ ପାଇଁ, ବହୁତ କିଛି କରିଛନ୍ତି। ଯୋଉ ବାପା ମାଙ୍କର ଋଣ ସଂସାର କୌଣସି ପୁଅ ଝିଅ ସୁଝେଇ ପାରିବେ ନାହିଁ, ସତ ଚେଷ୍ଟା କଲେ ମଧ୍ୟ। ଜାଣିଛନ୍ତି ମା ସୁନୟନା, କହିଲେ ଶାଶୁ ଶ୍ୱଶୁର, ଶାଶୁଙ୍କ ସେବା କରିବ, ଶ୍ୱଶୁରଙ୍କର ସେବା କରିବ। ତାପରେ ଗୁର, ଗୁରୁ ମାନେ ଗୁରୁଜନ। ଆଉ ଗୁରୁ ମାନେ ବଶିଷ୍ଠଙ୍କ କଥା ପଡ଼ିନି, ଗୁରୁ ମାନେ ଗୁରୁଜନ। ଘରେ ଯୋଉ ଗୁରୁଜନ ମାନେ ଅଛନ୍ତି ତାଙ୍କର ସେବା କରିବ। ପ୍ରଥମ ସେବା ଏଇ ତିନି ଜଣଙ୍କର। ଆଜିକାଲି ଯୁଗ ଓଲଟି ଯାଇଛି। ଆଜିକାଲି ସମସ୍ତେ ନୁହେଁ, ଅଧିକାଂଶ ଝିଅ ଭାବୁଛନ୍ତି ସ୍ୱାମୀ ତୁଷ୍ଟେ ଜଗତ ତୁଷ୍ଟମ। ମୋ ସ୍ୱାମୀ ଯଦି ସନ୍ତୁଷ୍ଟ ହେଲା, ଇଏ ଶାଶୁ ଯୁଆଡ଼େ ଯାଉ, ଶ୍ୱଶୁର ଯୁଆଡ଼େ ଯାଉ, ଯିଏ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ। ନା, ରାମଚରିତ ମାନସ ଆମକୁ ଶିକ୍ଷା ଦଉଛନ୍ତି ଆଗ ଶାଶୁ, ତାପରେ ଶ୍ୱଶୁର, ତାପରେ ଗୁରୁଜନ, ତାପରେ ଛୋଟ ପିଲାମାନଙ୍କୁ ସ୍ନେହ ଦବ, ତାପରେ ସ୍ୱାମୀଙ୍କ କଥା। ସ୍ୱାମୀଙ୍କ କଥା କେମିତି ବୁଝିବ? ପତିରୁ ଖଲକିଆ ୟଶୁ ଅନୁସରେ ହୁ। ପତି ରୁଖ ଲଖି, ସ୍ୱାମୀ ଯାହା ଚାହୁଁଛନ୍ତି ସେ କଥାକୁ ବୁଝି ଆୟସୁ, ତାଙ୍କ ଆଦେଶ, ତାଙ୍କ ଆଜ୍ଞା ପାଳନ କରିବ। ଏ ନାରୀର କର୍ତ୍ତବ୍ୟ, ଜଣେ ଉତ୍ତମ ନାରୀର କର୍ତ୍ତବ୍ୟ, ଜଣେ ସତୀ ନାରୀର କର୍ତ୍ତବ୍ୟ, ଜଣେ ମହିଷୀ ନାରୀର କର୍ତ୍ତବ୍ୟ ହେଲା ସ୍ୱାମୀ କହିଲେ ଗୋଟେ କାମ କରିବା ସେ କଥା ନୁହେଁ, ସ୍ୱାମୀ କ'ଣ ଚାହୁଁଛନ୍ତି, ତାଙ୍କ ମନୋଭାବ କ'ଣ ଜାଣିକିରି ଯିଏ କାମ କରେ ସେ ହେଉଛନ୍ତି ଉତ୍ତମ ନାରୀ। ଏଇ ରାମଚରିତ ମାନସରେ ମା ଆଉ ଜଣେ ମା, ସେ ହେଉଛନ୍ତି ସନ୍ନ୍ୟାସିନୀ, ସେ ମାଙ୍କ ନାଁ ହେଉଛି ଅନସୂୟା। ସେ ଚାରି ପ୍ରକାର ସତୀ ନାରୀଙ୍କ କଥା ବର୍ଣ୍ଣନା କରିଛନ୍ତି ମା ସୀତାଙ୍କ ଆଗରେ। କିଏ ସେ? କିଏ ସତୀ ନାରୀ? କେମିତି ସେ ସତୀ ନାରୀ ହେଇଥିବ? ନା ପ୍ରଥମେ ଯୋଉ ନାରୀ ଭାବୁଥିବ ଯେ ମୋ ସ୍ୱାମୀ ଛଡ଼ା ଆଉ କେହି ପୁରୁଷ ସଂସାରରେ ନାହାନ୍ତି, ମୋ ସ୍ୱାମୀ ସର୍ବଶ୍ରେଷ୍ଠ ପୁରୁଷ, ସେ ସତୀ ନାରୀ, ସେ ହେଉଛି ଉତ୍ତମ ନାରୀ। ଏଭଳି ଭାବରେ ଚାରି ପ୍ରକାର ସତୀ ନାରୀଙ୍କର ବର୍ଣ୍ଣନା କରିଛନ୍ତି। ଆଜି ମା ସୁନୟନା କହୁଛନ୍ତି, କହିଲେ ପ୍ରକୃତ ଲଳନା ସିଏ, ପ୍ରକୃତ ଝିଅ ସିଏ, ପ୍ରକୃତ ବୋହୂ ସିଏ, ଯିଏ ପ୍ରଥମେ ଶାଶୁଙ୍କର ସେବା କରିବ, ତାପରେ ଶ୍ୱଶୁରଙ୍କର ସେବା କରିବ, ଗୁରୁଜନ ସେବା କରିବ, ତାପରେ ସ୍ୱାମୀଙ୍କ କଥା, ଶେଷରେ ସ୍ୱାମୀଙ୍କ କଥା। ଆଉ ସ୍ୱାମୀଙ୍କ ସେବା କେମିତି କରିବ? ପତି ରୁଖ ଲଖି ଆୟସୁ ଅନୁସରେ ହୁ। ପତିଙ୍କର ମନୋଭାବ ଜାଣିକିରି, ହୃଦ୍ଗତ ଭାବନାକୁ ଜାଣିକିରି ତାଙ୍କ ଆଦେଶକୁ ପାଳନ କରିବ। ଆଗରୁ ସବୁ ଥିଲା ସ୍ତ୍ରୀ ଲୋକମାନେ ସ୍ୱାମୀଙ୍କ ଗୋଡ଼ ଘଷି ଦେଉଥିଲେ। ଆସ୍ତେ ଆସ୍ତେ ଯୁଗରେ ତ ବହୁତ ବହୁତ ଜିନିଷ ପଳେଇଲାଣି। ଆଜିକାଲି ତ କହିଲେ କହିବେ କେସ୍ ଠୁକି ଦେବୁ, ତମେ ଆମକୁ ସେବା କରୁଛ ନେଇକିରି, ଏସବୁ ଏଇଭଳିଆ ହେଲାଣି। ଇଏ ମା ସୁନୟନା କହିଥିଲେ, ଇଏ ଲଳନା ମଙ୍ଗଳ ଗୀତା। ଜଣେ ମଙ୍ଗଳ ହବ କେମିତି? ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦ ରହିଲେ ତ ମଙ୍ଗଳ ହବ। ପଇସା ଜୀବନରେ ବଡ଼ କାମ କରେନି। ଅନ୍ୟର ଯଦି ଆଶୀର୍ବାଦ ଥିବ ତାହେଲେ ମଣିଷ ବହୁତ ଉପରକୁ ଉଠିଯିବ, ବହୁତ କିଛି ପାଇଯିବ। ଖୋଦା ଜବ ଦେତା ହେ ଛତର ଫାଡ଼ କରି ଦେତା ହେ। ଭଗବାନ ଦେଲାବେଳେ କେହି ଦେଖିବେନି, ସେ ଭିତରେ ଭିତରେ ତମକୁ ଦେଇଦେବେ। କେମିତି ଦେବେ? ଯଦି ବୋହୂ ଉପରେ ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦ ଥିବ, ଗୁରୁଜନଙ୍କର ଆଶୀର୍ବାଦ ଥିବ, ସ୍ୱାମୀ ସବୁବେଳେ ସନ୍ତୁଷ୍ଟ ଥିବେ। ଆମର ତ ଗୋଟେ ସୁନ୍ଦର କଥା କୁହାଯାଇଛି, ସଂସ୍କୃତ ବାଙ୍ମୟରେ ଅଛି, କୁଗ୍ରାମେ ବାସ କୁଜନସ୍ୟ ସେବା କୁଭୋଜନ କ୍ରୋଧ ମୁଖିଶ୍ଚ ଭାର୍ଯ୍ୟା ମୂର୍ଖଶ୍ଚ ପୁତ୍ର ବିଧବାଶ୍ଚ କନ୍ୟା ବିନା ଘୃଣା ସମଦହତେ ଶରୀରମ। ବିନା ନିଆଁରେ ଶରୀରକୁ ପୋଡ଼ି ଦିଅନ୍ତି। କିଏ କିଏ? କୁଗ୍ରାମେ ବାସ, ଖରାପ ଗାଁରେ ବାସ କରୁଥିବ, କୁଜନସ୍ୟ ସେବା, ଯାହାର ସେବା କରୁଥିବ, ଯାହା ପାଖେ ଚାକିରି ବାକିରି କରୁଥିବ, ସେଟା ଗୋଟେ ଦୁଷ୍ଟ ଲୋକ ହେଇଥିବ। କୁଭୋଜନ, ଖରାପ ଖାଦ୍ୟ ଯିଏ ଖାଉଥିବ, କ୍ରୋଧମୁଖୀଶ୍ଚ ଭାର୍ଯ୍ୟା, ସ୍ତ୍ରୀଟା ସବୁବେଳେ ରାଗୁଥିବ, କ୍ରୋଧମୁଖୀ ହେଇଥିବ, କଳେଇ ହେଇଥିବ, କଳହାନ୍ତକାରିକା ହେଇଥିବ। ମୂର୍ଖଶ୍ଚ ପୁତ୍ର, ପୁଅଟି ମୂର୍ଖ ହେଇଥିବ, ମାଲଫାଲ ପିଉଥିବ, ଭୁଜାଲି ଧରି ବୁଲୁଥିବ। ମୂର୍ଖଶ୍ଚ ପୁତ୍ର ବିଧବାଶ୍ଚ କନ୍ୟା, ବହୁତ ପଇସା ସାରିକିରି ଝିଅଟିକି ବାହାଘର କରିଦେଇଥିବ, ଝିଅଟି ବିଧବା ହେଇକିରି ପଳେଇ ଆସିଲା ଘରକୁ। ଇଏ ବିନା ଘୃଣା ଦହତେ ଶରୀରଂ, ବିନା ନିଆଁରେ ମଣିଷର ଶରୀରକୁ ପୋଡ଼ି ଦିଅନ୍ତି। ତେଣୁ କହିଲେ କ'ଣ ଯେ ପତି ରୁଖ ଲଖି ସ୍ୱାମୀଙ୍କର ଚିନ୍ତାଧାରା ଯାହା, ସ୍ୱାମୀ ଯାହା ଚାହୁଁଛନ୍ତି ସେ କାମ କରିବ, ତାଙ୍କ ଆଦେଶକୁ ପାଳନ କରିବ। ତାହେଲେ ପ୍ରକୃତରେ ତମେ ଆଦର୍ଶ ନାରୀ ହବ। ମା ସୀତାଙ୍କୁ ଜଙ୍ଗଲ ଭିତରେ କହିଛନ୍ତି, ଯେତେବେଳେ ଭରତ ଜଙ୍ଗଲକୁ ଯାଇଥିଲେ ରାମଙ୍କୁ ଫେରାଇ ଆଣିବା ପାଇଁ, ଦେଖିଲେ ଝିଅକୁ ମା ସୁନୟନା ଜଙ୍ଗଲ ଭିତରେ। କଣ ଦେଖିଲେ? ଶୀର୍ଣ୍ଣ କଳେବର, ଶ୍ଵେତ ବସ୍ତ୍ର ଖଣ୍ଡିଏ ପରିଧାନ କରିଛନ୍ତି, ଦେହ ମୁଁ ଶୁଖି ଯାଇଛି, କିନ୍ତୁ ଆନନ୍ଦରେ ହସ ହସ ମୁହଁରେ ମାଙ୍କୁ ଆସି ପ୍ରଣାମ କଲେ। ମା ସୁନୟନା କହିଲେ, ଚାହିଁଛନ୍ତି ରାଜା ଜନକ, କଣ କହିଲେ? କହିଲେ, ପୁତ୍ରୀ ପବିତ୍ର କିଏ କୁଲ ଦୋଉ, ସୁଯଶ ଧବଲ ଜଗ କହ ସବୁ କୋଉ। କହିଲେ, ମାଲୋ, ତୁ ଦି କୂଳକୁ ପବିତ୍ର କରିଦେଲୁ, ଦୁହିତା ଦୁଇ କୂଳକୁ ହିତା। ତୁ ଯୋଉ କାମ କଲୁ ଜଙ୍ଗଲକୁ ଆସିକିରି ଜୋଇଙ୍କ ସାଙ୍ଗରେ, ରାମଙ୍କ ସାଙ୍ଗରେ, ଆମ କୂଳ ପବିତ୍ର ହେଲା, ରଘୁକୂଳ ବି ପବିତ୍ର ହେଲା। ଯଦି ସ୍ୱାମୀ ଜଙ୍ଗଲରେ ବୁଲିଲା ବେଳେ ତୁ ତୁଳିତଳ୍ପ ଶଯ୍ୟାରେ ଶୟନ କରି 56 ଭୋଗ ଆହରଣ କରୁଥାନ୍ତୁ, ଖାଉଥାନ୍ତୁ, ତାହେଲେ ଆମେ ଖୁସି ହେଇନଥାନ୍ତୁ। ସ୍ୱାମୀ ଯେତେବେଳେ କଷ୍ଟ ପାଉଛି, ସ୍ୱାମୀ ସହିତ ଧର୍ମ ଆଚରଣ କରିବାକୁ ତୁ ପ୍ରକୃତ ସହଧର୍ମିଣୀ ହେଇଛୁ, ଆମ ମୁଣ୍ଡ ଉପରକୁ କରିଦେଇଛୁ। ଗର୍ବରେ ଆମ ବୁକୁ ବିସ୍ଫାରିତ ହେଇଯାଉଛି ତୁ ଆମ ଝିଅ ବୋଲି। ତୋ ଯଶ ପତାକା, କୀର୍ତ୍ତି ପତାକା ବର୍ତ୍ତମାନ ସାରା ଜଗତରେ ଉଡ୍ଡୀୟମାନ ହଉଛି। ଧନ୍ୟ ଲୋ ଝିଅ। କେତେ ଜଣ ମା ଏମିତି ଅଛନ୍ତି, କେତେ ଜଣ ଝିଅ ଆଜିକାଲି ଏମିତି ଅଛନ୍ତି। ଲଳନା ମଙ୍ଗଳ ଗୀତା ଆଉ ଟିକେ ଶୁଣନ୍ତୁ। ଲଳନା ମଙ୍ଗଳ ଗୀତା ରାମଚରିତ ମାନସରେ କେତେ, ରାମଚରିତ ମାନସରେ ବହୁତ ଅଛି, କିଛି ତ ଆମେ ଆଲୋଚନା କରିବା। ମା ପାର୍ବତୀ ଯାଉଛନ୍ତି ଶାଶୁ ଘରକୁ, ସେଠି ଲଳନା ମଙ୍ଗଳ ଗୀତା କଣ କହୁଛନ୍ତି? ସେଠି ମା ମଇନା ଝିଅକୁ ଉପଦେଶ ଦଉଛନ୍ତି। ଲଳନା ମଙ୍ଗଳ ଗୀତା କଣ କହିଲେ? କରହୁ ସଦା ଶଙ୍କର ପଦ ପୂଜା, ନାରୀ ଧରମ ପତି ଦେବନ ଦୂଜା। କହିଲେ, ମା, ତୁ ବିବାହ କରିକିରି ଯାଉଛୁ ବର୍ତ୍ତମାନ ସ୍ୱାମୀଙ୍କ ସହିତ, ଗୋଟିଏ କାମ କରିବୁ ନା କଣ? ସୁନ୍ଦର ଉପଦେଶ ଦେଉଛନ୍ତି ମା ମଇନା। କରହୁ ସଦା, ସବୁବେଳେ, ବେଳେ ବେଳେ ନୁହେଁ, ଥରେ ଅଧେ ନୁହେଁ, କେତେବେଳେ କେମିତି ନୁହେଁ, ଆଟ୍ ଟାଇମ୍ସ ନୁହେଁ, କରହୁ ସଦା, ସବୁବେଳେ, କରହୁ ସଦା ଶଙ୍କର ପଦ ପୂଜା। ସବୁବେଳେ ଶଙ୍କରଙ୍କର ପଦ ପୂଜା କରୁଥିବୁ। ଆରେ, ତାଙ୍କ ପୂଜା କଲେ ତ ଯିଏ ଜୀବନରେ କିଛି କରିନି ସେ ମୁକ୍ତି ପାଇଯାଉଛି, ସବୁଥିରେ ଅଧିକାରୀ ସେ ହେଇଯାଉଛି। ତୋର କେଡ଼େ ଭାଗ୍ୟ ଦେଖ, ତୁ ତାଙ୍କୁ ପତି ହିସାବରେ ପାଇଛୁ। ତେଣୁ କରହୁ ସଦା ଶଙ୍କର ପଦ ପୂଜା। କାହିଁକି? ନାରୀ ଧରମ ପତି ଦେବନ ଦୂଜା। ନାରୀର ସର୍ବଶ୍ରେଷ୍ଠ ଧର୍ମ ହଉଛନ୍ତି ତା ପତିଦେବଙ୍କର ସେବା କରିବା। ନାରୀ ଧର୍ମ ପତିଦେବ ନ ଦୂଜା, ତା ପାଇଁ ଦ୍ୱିତୀୟ ଧର୍ମ ନାହିଁ। ଇଏ ଲଳନା ମଙ୍ଗଳ ଗୀତା। ଆପଣ କହିବେ, ମା ସୁନନା କହିଲେ ଶାଶୁ ଶ୍ୱଶୁରଙ୍କ ସେବା କର, ମା ମଇନା କହିଲେ ସ୍ୱାମୀଙ୍କ ସେବା କର। ଇଏ ତ କହିଲେନି ଶାଶୁ ଶ୍ୱଶୁରଙ୍କ କଥା। ମା ମଇନା ଜାଣିଛନ୍ତି ମା ପାର୍ବତୀଙ୍କର ଶାଶୁ ଶ୍ୱଶୁର କେହି ନାହାନ୍ତି। ଯଦି ଥାନ୍ତେ, ସେ ମା ସୁନୟନଙ୍କ ଭଳିଆ ଲଳନା ମଙ୍ଗଳ ଗୀତାର ଉପଦେଶ ଦେଇଥାନ୍ତେ। ତେଣୁ ଇଏ ବି ଲଳନା ମଙ୍ଗଳ ଗୀତା। କହିଲେ, ଯେହେତୁ ଶିବ ହଉଛନ୍ତି ତୋର ସ୍ୱାମୀ, ସେ ଶାଶୁ, ସେ ଶ୍ୱଶୁର, ସେ ଗୁରୁ, ସେ ଗୁରୁଜନ, ସେ ଆରାଧ୍ୟ, ସେ ପୂଜ୍ୟ, ସେ ନମସ୍ୟ। ତେଣୁ କରହୁ ସଦା ଶଙ୍କର ପଦ ପୂଜା, ନାରୀ ଧର୍ମ ପତି ଦେବ ପୂଜା। ଆଉ କିଛି ଧର୍ମ ତୋ ପାଇଁ ନାହିଁ, କେବଳ ଶିବ, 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 ଶିବ। ଇଏ ରାମଚରିତ ମାନସରେ ଲଳନା ମଙ୍ଗଳ ଗୀତା। ଆଜି ଇଏ ଗୋଟିଏ ଭାଗ ଗଲା, ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ଭାଗ ଆଲୋଚନା କରିବା। ଯୋଉ କଥା ମା ସୁନୟନା ବୁଝେଇଛନ୍ତି ମା ସୀତାଙ୍କୁ, ବଡ଼ ଦିବ୍ୟ ଉପଦେଶ ଦେଇଛନ୍ତି, ସୁନ୍ଦର କଥା କହିଛନ୍ତି, ବଡ଼ ଚମତ୍କାର କଥା କହିଛନ୍ତି। ତେବେ ଆଜି ପାଇଁ ବିରାମ ଦେବା କଥାକୁ। ଭଗବାନ ରଘୁନାଥ, ଆପଣଙ୍କର ମା ସୀତା ଆପଣମାନଙ୍କର ସର୍ବତ ଭାବରେ କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ଆପଣମାନେ ରାମ କଥା, ହରି କଥା ଏଇ ଚ୍ୟାନେଲକୁ, ଆପଣ ଦିବାକରନନ୍ଦ ହରିକଥା ଏ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ। ଏଥିରେ ସବସ୍କ୍ରାଇବ କଲେ ୟା ଭିତରେ ଆପଣ ପାଇବେ କ'ଣ? ରାମଚରିତ ମାନସ, ଭାଗବତ ଆଉ ଅଷ୍ଟାବକ୍ର ମହାଗୀତା, ଗୀତା, ଜଗନ୍ନାଥ କଥା, ଇଏ ସବୁର ସତ୍ସଙ୍ଗ। ଆପଣ ଘରେ ବସିକିରି ଏ ସତ୍ସଙ୍ଗର ସୁଖ ଲାଭ କରିପାରିବେ। ତେଣୁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦିବାକରନନ୍ଦ ହରିକଥା ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କଲା ପରେ ଆପଣଙ୍କର ମତାମତ ବି ଦିଅନ୍ତୁ। ଆପଣଙ୍କ ମତାମତ ବଡ଼ ମୂଲ୍ୟବାନ। ୟା ପୂର୍ବରୁ ଯେତେବେଳେ ଜଗନ୍ନାଥ କଥା ହେଉଥିଲା, ବହୁତ ଭାଇ ନିଜର ମତାମତ ସବୁ ଦେଉଥିଲେ। ଆଉ ୟା ସହିତ ଆହୁରି ମଧ୍ୟ ଚିତ୍ତ ବିନୋଦନ ପାଇଁ ପଣ୍ଡିତଙ୍କ କଥା ଅଛି, ମାଧିଆ ପଣ୍ଡିତଙ୍କ କଥା ଅଛି। ଆପଣ ଚ୍ୟାନେଲ ସବସ୍କ୍ରାଇବ କଲେ ସବୁ ଜିନିଷର ଅଧିକାରୀ ହେବେ ନା, ଆଉ ତା ନ କଲେ କେମିତି ହେବ? ତେଣୁ ପୁଣି ଆଉ ଥରେ ମୁଁ ଅନୁରୋଧ କରୁଛି, ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଇନ୍ହି ଶବ୍ଦୋं के साथ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।